ଆପଣଙ୍କ ପାଇଁ ଗୋଟେ ଛୋଟିଆ ମାନେ ତୋଫାଟେ ହବ। ଭାଇ ଆମର ଗଣେଶ ପୂଜାରେ ରିଲିଜ ବୋଲି ତମେ କ'ଣ ଗଣେଶଙ୍କୁ ଆଣିକି ଆସ? ମାନିଗଲି, ତମେ ପୁରା ବ୍ରାଣ୍ଡିଂ ଟୋକା। ଆଉ ମୋ କାମ ତମେ କରିବ ବା। ମୁଁ କରିବିନି, ଆଉ କିଏ କରିବ? ଆପଣ ତମେ ଗୋଟେ କହୁଥିଲ, ଗୋଟେ ଗୋଟେ କାହାକୁ ଆଣିକି ଆସିବ ପୁରା ତମର ଲେଖୁଛି କି ଗୋଟେ। ଆରେ ରିତେନ, ପୁଶ୍ କରିକି ଆସ, ପୁଶ୍ କର। ଆରେ ନାଇଁ, ଇଏ ଆମ ସଭ୍ୟ ଭାଇ ପୁରା। ଭାଇଙ୍କର ମୁଭିଟା ଆସୁଛି ହେଲା। କଣ କୋଉ ଦୁନିଆ ଆସିଲେ ବନ୍ଧୁ? ଟୁ ନାଇଁ, ଆଉ ଗୋଟେ ମୁଭିଟା, ତା ନାଁ ହେଲା ପୁଷ୍କର। ପୁଷ୍କରର ପ୍ରମୋସନ ଟିକେ କରିବାର ଅଛି, ଭଲସେ ଟିକେ ଭାଇରାଲ ଭାଇରାଲ ଟିକେ କରିବା, ବୁଝୁଛ ତ? କଣ କରିପାରିବେ ଭାଇ, ଓଡ଼ିଆ ମୁଭି ୟୁଥ ତ ଦେଖୁନାହାନ୍ତି। କପି କପି ଚକରେ କୁଆଡେ କୁଆଡେ ଗଲାଣି। ଡିଆଁ ବେଙ୍ଗ ଡାକିରେ ରସି ହେଇକି ତଲବାର ସାଙ୍ଗରେ ଘସି ହଉଛୁ, ଛିଣ୍ଡି ଯିବୁ ଜାଣିଛୁ ରେ ପୁଅ? ଆରେ ଚାଲିବନି, କହିଲେ ଦୌଡ଼ିବ ବା। ଏମିତି ହେଲେ କଣ କ୍ରିଏଟିଭିଟି ବାହାରିବ? ଏମିତି ରାଗିଲେ ବାହାରିବ? ବାହାରିବ, ସତ କଥା କହିଲେ ବାହାରିବ। ପଡିବ ଭାଇ, କଣ ବାହାରିବନି, ବାହାରିବ ପଡିବ। ଦେଖିକି ଆଣିଥିଲି ମୁଁ, ରାପ କରିପାରିବେ? ଆଜିକାଲି ୟୁଥ ଯେମିତି ପୁରା ସ୍ପିଡ୍ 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 କହିଲେ ପାଇଲେ ତମକୁ କାହିଁକି ଲାଗୁଛି ସବୁ ଭାଇ କରିପାରିବେ? ଭାଇ ନ ରାପ କଣ ରେ, କାହିଁକି ଦେଖିଲେ ରାପ କଣ ଆଗ କହିଲେ ସିନା ଗାଇବି? ଆଜିକାଲି କିଛି ବି କହୁଛନ୍ତି ଫାଷ୍ଟ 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 କହିଲେ। ସଭ୍ୟ ଭାଇ ରାପ କରିବନି, ସେ ବାଦଲ ବର୍ଷା ବିଜୁଳି କରିବ। ଏମିତି ଶୁଣ, ମତେ ଏଗୁଡା ଟିକେ ଭଲ ଲାଗୁନି। କଣ କହିଲ, ଟିକେ ମୁଁ ଟିକେ ଚିଲମ ଟାଣିଲା ପରେ ସବୁ ହବ। ଏହେ ରହ ନେଇ ଯାତା ତଡପି ଏସି ହେ ନା। ତମେ କହିଥିଲ, ମତେ ଆରମ୍ଭରୁ କହିଥିଲ, ଆସିଲା ବେଳକୁ ଚିଲମଟା ଆଣିକି ଆସିବ। ମିଳିଯିବ ମିଳିଯିବ, ଭୁବନେଶ୍ୱର ମାଲଟା ଟିକେ ନେଇକି ଦେଖ, ବଲିଉଡ ପର୍ଯ୍ୟନ୍ତ ଚର୍ଚ୍ଚା ବା। ଚକ୍ରବର୍ତ୍ତୀ ବି ଆସିଥିଲା ଆଣିବ ଟି। ମୁଁ ଟିକେ ଗାଇପାରିବି କିଛି ବି? ତମେ ଯୋଉ କହୁନ, ଯୋଉ ଫାର୍ଷ୍ଟ ଯୋଉ ଗୀତ ଗାଆନ୍ତି ତ, ଆରେ ମୁଁ ପୁରା କେମିତି ଏମିତି ଗୀତ ଗାଇବି ତମର? ଟିକେ ଗୋଟେ ହେଇଯିବ, ଗୋଟେ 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 ଗୋଟେ। ଆମର ଗୋଟେ ବଢିଆ କଥାଟେ ଅଛି, ମଶାଣୀର ଛାଇ ମୁଁ ଡରେ ମତେ ଗୁଣିଆ ରହ ଶୁଣୁ ଚାକିରେ ତୁ ଟିକେ ମଶାଣୀର ଛାଇ ମୁଁ ଡରେ ମତେ ଗୁଣିଆ କାଳିଆର ଭକ୍ତ ମୁଁ ନା ପୁଷ୍କର ଭାଇଆ। ଆରେ ୟାକୁ ଟିକେ କୀର୍ତ୍ତନ, ୟାକୁ ଟିକେ କୀର୍ତ୍ତନରେ ଯଦି କରିଦେବା ତାକୁ ଏବେ ଏବେ କର ଏବେ। ଆରେ ମଶାଣୀର ଛାଇ ମୁଁ ଡରେ ମତେ ଗୁଣିଆ କାଳିଆର ଭକ୍ତ ମୁଁ ନା ପୁଷ୍କର ଭାଇଆ, କାଳିଆର ଭକ୍ତ ମୁଁ ନା ପୁଷ୍କର ଭାଇଆ। ଭାବ କି ମୁଁ ତୁ ରାଗି ଯାଇଛ, ଆଉ ମୁଁ ତୁମ ସହିତ ବହୁତ କିଛି କଥା କହିଦେବି, ଆଉ ତୁ କିଏ ଏବେ କହିବି? ସତ କଥା, ଦେଖିଲା ବେଳକୁ ରାଗ ଖାଲି ଏଠୁ ବାହାରୁଛି, ଜାଣିଛୁ? ଆଉ ତୁ କିଏ ବେ, ହଁ ତୋ ଦରମା କେତେ? ଆଉ ତୁ ଯେତିକି ପାଉଥିବୁ ସେତିକି ପରେ ମୁଁ ଚିଲମରେ ଡେଲି ଉଡ଼ଉଛି। ଆସଦେ ଚେରିଆନ ମତଲବ ହେଇନି, ଦଗନନ କରେ କୋ ତକଲିଫ ନି ହୁନ୍ଦି। ସେକେଣ୍ଡ ଥିଙ୍ଗ ତା କରିବା, ସେଟା ହେଲା କି ଟିକେ ଯଦି ସେକ୍ସି ୱେରେ ଯଦି ମୁଁ ଆପଣ ଆପ୍ରୋଚ କଲି, ବୁଝୁ ସ୍ପାଇସି ପୁରା, ମାନେ ବହୁତ ମାନେ କି କି କଥା ଏଗୁଡା କୋ ଲଜ୍ଜା ଲଜ୍ଜା ନା ମ। ତମେ କଣ, ଆମେ ପୁରା ଅଘରୀ, ଆ ଝିଅ ଆମ ପାଇଁ ପାପ, ଆ ପାପ ହଉଛି ନର୍କକୁ ବାଟ। ଆ ଏ ନର୍କରେ ସାଲୁ ବାଲୁ ହଉଥିଲେ ଟୋକା ଟୋକା ଆଣିକି ମତେ କହିଲୁ ନର୍କ କଣ? ମୁଁ ଏଇସବୁ କାମ କରିବି, ତୁ ଯାହା କହିବୁ ସବୁ କରିବି। ଗୋଟେ ଡାଇଲଗ ଗୋଟେ ମୁଭି ଡାଇଲଗ ହେଇଯାଉ ଗୋଟେ, ତମକୁ ଦେଖିଲା ପରେ ମୋର ସବୁ ଡାଇଲଗ ଭୁଲି ଗଲି ରେ ଭାଇ। କିଛି ତ ମନେ ପଡିବ, ଟ୍ରାଏ କରନ୍ତୁ, ଟ୍ରାଏ ଟ୍ରାଏ ଟିକେ ମ୍ୟାନିଫେଷ୍ଟ କରନ୍ତୁ, ମ୍ୟାନିଫେଷ୍ଟ କରନ୍ତୁ। ଫିଲିଙ୍ଗ ଆସୁଛି ଟିକେ, ହଁ ପୁରା ମେଥଡ ମେଥଡ ଫିଲ ବାଇ ଲଭ ଏଇଟା। ୱାନ୍ ଇଟର୍ନିଟି ଲେଟର ଭାଇ, କିଏ ଆମକୁ ହିରୋ କଲା କହିଲେ? ଖାଲି ଦାଢ଼ି ବଢେଇ ଦେଇଛନ୍ତି, କିଛି ମନେ ରଖିପାରୁନାହାନ୍ତି ମତେ। ଏଇ ତୁ ହିରୋ ହବୁ, ତୁ ପୁଷ୍କର ହବୁ, ଯେତେବେଳେ ମରିଲା ପରେ ମଶାଣୀକୁ ଆସିବୁ, ଖେଞ୍ଚି ଖେଞ୍ଚିକି ତୋର ଅନ୍ତ ବୁଜୁଳା ବାହାର କରିଦେବି, ଜାଣିଛୁ? ଆବେ
ୟାକୁ କଣ ବ୍ରାଣ୍ଡିଂ କରିବା ପାଇଁ ଆଣିଛୁ କିରେ? ଇଏ କଣ ଲେଖିବ? ଆରେ ମୁଁ ଫିଲ୍ମ ଲାଇନ୍ ଛାଡିଦେବି, ବାହାର ଏଇଠୁ। ଆବେ ତତେ ଦେଖିଦେବି ନା ପୁଅ, ଆଉ ଥରେ ପୁରୀକୁ ଆସେ ଝିଅକୁ ଲାଇନ୍ ମାରିବା ପାଇଁ ତତେ ଦେବି। କହିଲା କଣ ନା ବ୍ରାଣ୍ଡିଂ କରିବ, ଆଉ ବ୍ରାଣ୍ଡିଂ ପାଳ ନା।